ଦେଖନ୍ତୁ, ବିଜୁ ଜନତା ଦଳ ସରକାର, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଏମାନେ ଗୋଟେ କପି ପେଷ୍ଟର ସରକାର ଚଲେଇଛନ୍ତି। ୟାଙ୍କ ପାଖରେ ସରକାରୀ କର୍ମଚାରୀମାନଙ୍କୁ ଦରମା ଦେବା ପାଇଁ କି ୟାଙ୍କ ପାଖରେ ପଇସା ନାହିଁ। କେନ୍ଦ୍ର ଦେଉଥିବା ଅର୍ଥକୁ ଏଇଠି ମିଛ ଲୋକପ୍ରିୟତା ନିଜେ ନେବା ପାଇଁ କି ଶ୍ରେୟ ନେବା ପାଇଁ କି ନିଜ ନାଁରେ କରିକିରି ଆଜି ନୁହେଁ, ଲମ୍ବା ସମୟ ହେଲା ଏମାନେ ଏଇ କାମକୁ କରୁଥିଲେ। କଂଗ୍ରେସ ଥିଲା ମୁଖ୍ୟ ବିରୋଧୀ ଦଳ 2014 ପୂର୍ବରୁ। ସେତେବେଳେ କୌଣସି ପ୍ରକାରର ବିରୋଧ ବିଜୁ ଜନତା ଦଳକୁ କରୁନଥିଲା। କଂଗ୍ରେସ ଆଉ ବିଜୁ ଜନତା ଦଳ ଏ ଟିମ୍ ବି ଟିମ୍ ହେଇକି କାମ କରୁଥିଲେ। ଭାରତୀୟ ଜନତା ପାର୍ଟିକୁ ଯେତେବେଳେ ଲୋକେ ବିଶ୍ୱାସକୁ ନେଲେ, ମୁଖ୍ୟ ବିରୋଧୀ ଦଳ ଭାବରେ ତାଙ୍କୁ ଭୋଟ ଦେଇକିରି ଆଣିଲେ, ତା ପରଠୁ କେନ୍ଦ୍ରଠୁ ଯୋଜନା ହଡ଼ପ କରିବା କଥାଟି ଆମେ ବାରମ୍ବାର ଉଠେଇଛୁ। ଆମ୍ବୁଲାନ୍ସର କଥା ହଉ, ଆଗରୁ ଆମ୍ବୁଲାନ୍ସରେ 108 ଆମ୍ବୁଲାନ୍ସରେ ମୁଖ୍ୟମନ୍ତ୍ରୀଙ୍କ ଫଟୋ ରଖୁଥିଲେ, ଆମେ କହିଲା ପରେ ତାକୁ ହଟାଗଲା। ଟଙ୍କାକିଆ ଚାଉଳ ମିଛି ମିଛି କିଆ ଶ୍ରେୟ ନେଉଥିଲେ, ତାକୁ କହିଲା ପରେ ଏବେ ମାଗଣା ଚାଉଳ ମୋଦିଜୀ ଦେଲା ପରେ ରାଜ୍ୟ ସରକାର କିଛି ହାତଗିନ୍ତି ହିତାଧିକାରୀମାନଙ୍କୁ ଦେଇକିରି ନିଜେ ଶ୍ରେୟ ନେବା ପାଇଁ କି ଚେଷ୍ଟା କରୁଛି। ଆଉ ସବୁଠୁ ବଡ଼ କଥା ହେଲା, ମାଗଣା ଚାଉଳ 3,27,00,000 ପରିବାରକୁ ମୋଦି ସରକାର ଦେଉଛନ୍ତି। ଓଡ଼ିଶା ସରକାର ଆଜି ଯାଙ୍କେ କେତେ ଲୋକଙ୍କୁ ମାଗଣା ଚାଉଳ ଦେଉଛନ୍ତି ସେଟା ସ୍ପଷ୍ଟ କରନ୍ତୁ। ଆମ ପାଖରେ ଯାହା ସୂଚନା ସେଇଟା 4-5 ଲକ୍ଷ ପାଖାପାଖି ଅଛି ସେ ସଂଖ୍ୟା। ମିଛ ବ୍ରାଣ୍ଡିଂ କରିକିରି ଲୋକଙ୍କୁ ବ୍ୟାଗ୍ ବଣ୍ଟା ହଉଛି, ଚାଉଳ ନାହିଁ ସେଥିରେ, କେବଳ ବ୍ୟାଗ୍ ବଣ୍ଟା ହଉଛି। ଯଦି ଓଡ଼ିଶା ଲୋକଙ୍କ ପ୍ରତି ଏତେ ଦରଦ, ତୁମର ବ୍ୟାଗ୍ ଭିତରେ ଚାଉଳ ପୁରେଇକି ଦିଅ ନା, 3,25,00,000 ଲୋକଙ୍କୁ ବ୍ୟାଗ୍ ଭିତରେ ଚାଉଳ ପୁରେଇକି ଦିଅ। ଆଉ ପରଘର ତିଅଣରେ ଆପଣ ଅତିଥି ସତ୍କାର କରିବେ, ଓଡ଼ିଶା ଲୋକ ଆଜିକା ଦିନରେ ସେଟାକୁ ସ୍ୱୀକାର କରିବେ ନାହିଁ। ମୋଦି ଦେଉଛନ୍ତି ଚାଉଳ, ମୋଦି ଦେଉଛନ୍ତି ପାଇଖାନା, ମୋଦି ଦେଉଛନ୍ତି ପ୍ରଧାନମନ୍ତ୍ରୀ ଆବାସରେ ଘର, ମୋଦିଙ୍କ ଚାଉଳରେ କୁ ପୁରେଇକିରି ବିଜୁ ଜନତା ଦଳ ବ୍ୟାଗ୍ରେ, ୟାକୁ ଓଡ଼ିଶାବାସୀ ଗ୍ରହଣ କରିବେ ନାହିଁ। ୟାକୁ ଚାରିଆଡ଼େ ପ୍ରତିବାଦ ହେଉଛି, ଆଗକୁ ପ୍ରତିବାଦ ଆହୁରି ତୀବ୍ରତର ହେବ। ପ୍ରତ୍ୟେକ ରାସନ ଦୋକାନରେ ଆମେ ପହଞ୍ଚିବୁ, ପ୍ରତ୍ୟେକ ଘରେ ପହଞ୍ଚିବୁ। ଯେଉଁ ଘରେ ଆପଣ ମିଛି ମିଛିକିଆ ବିଜୁ ପକ୍କା ଘର ମାରିଛନ୍ତି, କେତେ ଟଙ୍କା ବ୍ୟୟ ବରାଦ ହେଇଥିଲା, ଟଙ୍କାଟିଏ ବ୍ୟୟ ବରାଦ ନାହିଁ। ଆପଣଙ୍କ ବଜେଟକୁ ଆମେ ଦେଖୁଛୁ, ଆମେ ବାରମ୍ବାର କହିଛୁ ପଇସା ନାହିଁ, ଲୋଗ କ'ଣ ପାଇଁ ଲାଗିବ। ଆଉ ସେ ଲୋଗରେ ଆଶ୍ଚର୍ଯ୍ୟ ହେବେ ଆପଣ ଦେଖିକିରି, ପ୍ରଧାନମନ୍ତ୍ରୀ ଆବାସ ଛୋଟ କରି ଲେଖୁଛନ୍ତି, ବିଜୁ ପକ୍କା ଘର ଭିତରେ ଗୋଟେ ଘର କରିକି ଗୋଟେ ବିଜୁ ବାବୁଙ୍କ ମୁହଁ ବି ତା ଭିତରେ ଅଙ୍କନ କରାହେଇଛି। ଇଏ ଠକାମିର ରାଜନୀତି ଆଜି ପଦାରେ ପଡ଼ି ସାରିଲାଣି, ଲୋକେ ପ୍ରତିବାଦ କଲେଣି।